ମରଣାର ଜିନିଷ ଦେଖି ଲୋକ ବାଇଆ ନିଶା ପାଇଁ ପାଗଳ ନୁହଁ ନିଶା ବଡିର ଫିଟନେସ ଦେଖି ନିଶା ପୁରା ଟୋଟାଲି ବଡିର ମେଣ୍ଟେନ ଦେଖିକି ସବୁ ଟୋକା କଣ ପାଞ୍ଚ ବର୍ଷ ଠାରୁ ଛୁଆ କତରୁ ଆରମ୍ଭ କରି ପଚାଶ ବର୍ଷ ବୁଢା ପର୍ଯ୍ୟନ୍ତ ନିଶା ମରଣା ପାଇଁ ପୁରା ଦିବା ଏଇଟା ତ କହିବା କଥା ନୁହେଁ ଏଇଟା ସମସ୍ତେ ଜାଣିଛନ୍ତି ଯେ ନିଶା ମରଣା ଯେତେବେଳେ ଯାତ୍ରା ଯାଇକି ଠୁଙ୍କା ଲଗାଉଛି ଏମିତି ଏମିତି କରିଦଉଛି ସେତେବେଳେ ପୁରା ବାୟା ହେଇଯାଉଛନ୍ତି ଲୋକ ଭାଇ ଆଉ ମତେ ଲାଷ୍ଟ ଟାଇମ୍ ଯେମିତି ମୁଁ ଚିପୁଥିଲି ନଈ ପୋଇଲେ ମାନେ ଲୋକ ବାଇଆ ହେଇଯାଉଛି ଏଇଥିପାଇଁ ନିଶା ମରଣା ସମସ୍ତେ ଜାଣିଛନ୍ତି ନିଶା ମରଣାର ଜିନିଷ ଦେଖି ଲୋକ ବାଇଆ ଲୋକ ଦେଖିଛନ୍ତି ଅଲରେଡି କିନ୍ତୁ ବାକି ରହିଗଲା ତଳ ଜିନିଷ ଦେଖିବା କଥା ସେଇଟା ବହୁତ ଜଲ୍ଦି ଲିଙ୍କରେ ଦେଖିବେ ବହୁତ ସାରା ମୋର ଫ୍ୟାନ୍ସ ଫଲୋର୍ସ ଯେଉଁମାନେ ଚାହୁଁଛନ୍ତି ବହୁତ ଜଣ ପଚାରୁଛନ୍ତି ମ୍ୟାଡ଼ାମ ଆପଣଙ୍କୁ ଲିଙ୍କଟା ଦିଅନ୍ତୁ ଲିଙ୍କଟା ଦିଅନ୍ତୁ ସେଇମାନଙ୍କୁ କହିବେ ଆଉ ଯାତ୍ରା ଷ୍ଟେଜ୍ରେ ମୋତେ ଯୋଉ ଦେଖୁଛନ୍ତି ଲୋକ ମାନେ ଯୋଉଠି ପାଦ ଥାଉଛି ନିଶା ମହାରଣା ସେ ଜାଗାରେ ତ ହାଉସଫୁଲ ହାଉସଫୁଲ ଯୋଉଠି ପାଦ ରଖୁଛି ସେ ଜାଗାରେ ନିଶା ମହାରଣାର ଯୋଉ ଜଲ୍ବା ଏମିତି ଦେଖିବା ପାଇଁ ପାଗଳ ଆଉ ଜଲ୍ବା ନିଶା ମହାରଣା ଦେଖାଏ ମତେ ଲାଗେ ଯେ ଆଉ କିଏ ମୋ ସାମ୍ନାରେ କିଛି ନୁହେଁ ମୁଁ ଏ ବିଷୟରେ ଜାଣିନି ଆଜ୍ଞା କାହିଁକି ନା ମୁଁ ଯୋଉ ଜିନିଷ ଜାଣିନି ସେଇ ଜିନିଷ କହିବି କି ଜାଣିନି ସେମାନଙ୍କୁ କଣ କହିବି ତାଙ୍କ ପାଇଁ କିଛି ଆନ୍ସର ନାହିଁ କି ମୁଁ ଜାଣିନି ଏ ବିଷୟରେ ଦେଖିନି ତ କେବେ ଏ ବିଷୟରେ ମୁଁ ଚିହ୍ନିନି ତ ସମସ୍ତେ।